କ'ଣ ଆପଣଙ୍କ ବିଷୟରେ କେହି ଚୁପ୍ ଟୁପଟାପ ହେଉଛନ୍ତି କି? ଆପଣଙ୍କ ବିଷୟରେ କେହି ପଛରେ ଚୁଗୁଲି କରୁଛନ୍ତି କି? ତାହେଲେ ଭିଡ଼ିଓଟି ଦେଖିନିଅନ୍ତୁ। ଗୋଟେ ଗାଁରେ ବାପ ପୁଅ ଥିଲେ ଆଉ ଗୋଟେ ଗଧ ରଖିଥିଲେ। ବାପ ପୁଅ ମିଶିକି ଚିନ୍ତା କଲେ ଯେ ଗଧଟିକୁ ବିକ୍ରି କରିବା ପାଇଁ। ଦିନେ ସେ ବାହାରିଲେ ଗଧଟିକୁ ସାଙ୍ଗରେ ନେଇ ବିକ୍ରି କରିବା ପାଇଁ। ଜୋରେ ଖରା ହେଉଥାଏ। ଲୋକ ବାଟରେ ଦେଖିକି କହିଲେ, ଦେଖ ଏ ବାପ ପୁଅ ଦୁଇ ଜଣ କେଡ଼େ ମୂର୍ଖ, ଗଧଟା ଯାଉଛି, ଗଧ ଉପରେ ନ ବସି ଏତେ ବଡ଼ ଖରାରେ ଚାଲି ଚାଲି ଯାଉଛନ୍ତି। ଏକଥା ଶୁଣି ପୁଅ କ'ଣ କଲା? ଗଧରେ ବସିକି କିଛି ବାଟ ଗଲା। ଲୋକ ପୁଣି କହିଲେ, ବୁଢ଼ା ବାପାଟା ଚାଲି ଚାଲି ଯାଉଛି ଆଉ ପୁଅ ଗଧ ଉପରେ ବସି ଯାଉଛି। ପୁଅ ଶୁଣିକି ଭାବିଲା, ଠିକ୍ କଥା ତ। ଓହ୍ଲେଇ ପଡ଼ିଲା ଆଉ ବାପାଙ୍କୁ କହିଲା ଗଧ ଉପରେ ବସିକି ଯିବା ପାଇଁ। ବାପା ବି ଗଧ ଉପରେ ବସିକି ଗଲେ। କିଛି ବାଟ ଗଲା ପରେ କିଛି ଲୋକ ପୁଣି କହିଲେ, ପୁଅଟି ଚାଲି ଚାଲି ଏତେ ବଡ଼ ଖରାରେ ଯାଉଛି, ଅଥଚ ବାପା ହାଏ ଗଧ ଉପରେ ବସି ଆରାମ। ବାପା ବି ଭାବିଲେ, ହଁ, ଠିକ୍ କଥା ତ। ତେଣୁ ବାପ ପୁଅ ଦୁଇ ଜଣ ଚିନ୍ତା କଲେ, ଦୁଇ ଜଣ ହିଁ ଗଧ ଉପରେ ବସିକି ଯିବେ। କିଛି ବାଟ ଗଲେ, ପୁଣି ଲୋକ ଦେଖିଲେ, ପୁଣି କହିବା ଆରମ୍ଭ କଲେ, ଏ ବାପ ପୁଅ ଦୁଇ ଜଣ କେତେ ନିଷ୍ଠୁର, ଗଧଟା ଉପରେ ଦୁଇ ଜଣ ଯାକ ବସିକି ଯାଉଛନ୍ତି, ଏତେ ବଡ଼ ଖରାରେ ଗଧଟି କେତେ କଷ୍ଟରେ ଯାଉଥିବ। ଦେଖନ୍ତୁ ଆଜ୍ଞା, ମୁଁ ଏଇଟା କହିବାର ମାନେ ହେଉଛି, ଆମେମାନେ ଭଲ କଲେ ଲୋକ କହିବେ, ଖରାପ କଲେ ବି ଲୋକ କହିବେ। ତେଣୁ ଲୋକଙ୍କ ଠାରୁ କିଛି ମିଳିବନି ଆମକୁ କି ଆମେ ଯଦି ନ ଖାଇ ଉପାସ ରହିବା ନା, ଲୋକ ଆମକୁ ଖାଇବାକୁ ଦେବେ ନାହିଁ।